ଏବେ ଆସନ୍ତୁ ବୁଲିଯିବା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପୁରାଣ ପ୍ରସିଦ୍ଧ ଭୀମକୁଣ୍ଡ ଜଳପ୍ରପାତ। ଏହା ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 100 କିଲୋମିଟର ଦୂରରେ ମନମୁଗ୍ଧକର ପରିବେଶ ଭିତରେ ରହିଛି। ଭୀମକୁଣ୍ଡରେ ଥିବା ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର ଏହାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ। କିମ୍ବଦନ୍ତୀ ଅନୁସାରେ ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତ ବାସ ସମୟରେ ଭୀମଙ୍କୁ ଜଳ ପର୍ଯ୍ୟାପ୍ତ ନ ହେବାରୁ ସେ ଗଦାରେ ପ୍ରହାର କରିଥିଲେ। ଏପରି ପ୍ରହାର କରିବା ଦ୍ୱାରା ଏକ କୁଣ୍ଡ ସୃଷ୍ଟି ହୋଇଥିଲା ଏବଂ ସେହି କୁଣ୍ଡରେ ପଞ୍ଚୁ ପାଣ୍ଡବ ଗାଧୋଇଥିଲେ। ସେହିଦିନଠାରୁ ଏହାର ନାମ ଭୀମକୁଣ୍ଡ ହୋଇଥିଲା। ତେବେ ଏହାର ବିଚିତ୍ର କିମ୍ବଦନ୍ତୀ ଓ ପ୍ରାକୃତିକ ଶୋଭାରାଜିକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଏଠାରେ ଲାଗିଥାଏ ପର୍ଯ୍ୟଟକଙ୍କ ବେଶ ଭିଡ଼। ରାଜଧାନୀ ଭୁବନେଶ୍ୱରରୁ ଆପଣ ବସ୍ ଯୋଗେ କେନ୍ଦୁଝର ଯାଇପାରିବେ। ସେଠାରୁ ଆପଣ ନିଜସ୍ୱ ବ୍ୟବସ୍ଥାରେ ଟ୍ୟାକ୍ସି କରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିପାରିବେ। ଏହା ସହିତ ଘଟଗାଁରେ ମା ତାରିଣୀଙ୍କ ଦର୍ଶନ କରି ଖଣ୍ଡାଧାର ଓ ହାଡ଼ିଭଙ୍ଗା ଜଳପ୍ରପାତକୁ ଯାଇ ଦିନଟିକୁ ଅତ୍ୟନ୍ତ ଉପଭୋଗ କରିପାରିବେ।